Everyone, welcome to my mini vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ବାହୁଡ଼ା ଯାତ୍ରାରେ କିଛି ସୁନ୍ଦର ମୁହୂର୍ତ୍ତ। 9 ଦିନ ଧରି ମାଉସୀ ମାଙ୍କ ଘରେ ବିରାଜମାନ ରହିବା ପରେ ଆଜି ମହାପ୍ରଭୁ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ଦେବୀ ସୁଭଦ୍ରା ନିଜ ଶ୍ରୀମନ୍ଦିରକୁ ଫେରୁଛନ୍ତି। ବାହୁଡ଼ା ଯାତ୍ରା କେବଳ ଏକ ପର୍ବ ନୁହଁ, ଏହା ଆମ ସମସ୍ତଙ୍କର ଭକ୍ତି, ବିଶ୍ୱାସ ଓ ଭାବନା ସହ ଜଡ଼ିତ ଏକ ପବିତ୍ର ଉତ୍ସବ। ସକାଳୁ ମାଉସୀ ବାଡ଼ିରେ ମହାପ୍ରଭୁଙ୍କର ସୁନ୍ଦର ପୂଜାର୍ଚ୍ଚନା କରାଗଲା। ତାପରେ ବହୁତ ଭକ୍ତି ଓ ଆନନ୍ଦର ସହିତ ମହାପ୍ରଭୁଙ୍କୁ ରଥରେ ବିଜେ କରାଯାଇଥିଲା। ଚାରିଆଡ଼େ କେବଳ ଜୟ ଜଗନ୍ନାଥ ଧ୍ୱନି, ଭଜନ ଓ କୀର୍ତ୍ତନରେ ସାରା ପରିବେଶ ଭକ୍ତିମୟ ହୋଇ ଉଠୁଥିଲା। ଏହି ମନୋରମ ଦୃଶ୍ୟକୁ ଶବ୍ଦରେ ବର୍ଣ୍ଣନା କରିବା ସତରେ ବହୁତ କଷ୍ଟକର। ତାପରେ ଆମେ ମହାପ୍ରଭୁଙ୍କ ପ୍ରସାଦ ସେବନ କଲୁ ଓ ମେଳା ବୁଲିବାକୁ ବାହାରିଗଲୁ। ଆମ ଅଞ୍ଚଳରେ ବାହୁଡ଼ା ଯାତ୍ରା ବହୁତ ଆଡ଼ମ୍ବର ଆଉ ଆନନ୍ଦର ସହିତ ପାଳନ କରାଯାଏ। ଛୋଟ ଛୋଟ ରଥ ଗୁଡ଼ିକୁ ବହୁତ ସୁନ୍ଦର ଭାବରେ ଫୁଲ, ଆଲୋକ ଓ ବିଭିନ୍ନ ସାଜସଜ୍ଜାରେ ସଜାଯାଇଥାଏ। ପ୍ରତ୍ୟେକ ରଥରେ ମହାପ୍ରଭୁଙ୍କର ସୁନ୍ଦର ବିଗ୍ରହ ବିରାଜମାନ ଥାଆନ୍ତି। ସବୁଠୁ ଖାସ୍ କଥା ହେଉଛି, ଆମ ଅଞ୍ଚଳରେ ଏକ ସୁନ୍ଦର ପ୍ରତିଯୋଗିତା ମଧ୍ୟ ହେଇଥାଏ। କେଉଁ ରଥ ସବୁଠୁ ସୁନ୍ଦର ଭାବରେ ସଜାଯାଇଛି ଓ କେଉଁ ରଥ ସମସ୍ତଙ୍କର ମନ ଜିତି ପାରିଛି, ତାହାର ବିଚାର କରାଯାଏ। ବିଜେତାଙ୍କୁ ପୁରସ୍କୃତ କରାଯାଏ। ଏହି ପ୍ରତିଯୋଗିତା ଆମ ବାହୁଡ଼ା ଯାତ୍ରାର ଆକର୍ଷଣକୁ ଆହୁରି ବଢ଼ାଇ ଦେଇଥାଏ। ମେଳାରେ ପିଲାମାନଙ୍କ ଠାରୁ ଆରମ୍ଭ କରି ବୟସ୍କମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଖୁସି ଦେଖିବାକୁ ମିଳିଥାଏ। କୀର୍ତ୍ତନର ସ୍ୱର, ଭକ୍ତମାନଙ୍କର ଭିଡ଼ ଓ ମହାପ୍ରଭୁଙ୍କ କୃପାରେ ଆଜିର ଦିନଟି ମୋ ପାଇଁ ସତରେ ବହୁତ ସ୍ମରଣୀୟ ହୋଇ ରହିବ। ତାହେଲେ ଆଜିର ବ୍ଲଗ୍ ଏତିକି। ଆଶା କରୁଛି ଆପଣମାନଙ୍କୁ ମୋର ଏହି ବ୍ଲଗ୍ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେ ନାହିଁ। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ ଓ ଜୟ ଜଗନ୍ନାଥ।